ନମସ୍କାର, ମୁଁ ସୁରେଶ ଚନ୍ଦ୍ର ସାହୁ, କଣ୍ଟାପଡ଼ା ବ୍ଲକ କଂଗ୍ରେସ ଭାଇସ୍ ପ୍ରେସିଡେଣ୍ଟ ଅଛି। କଣ କହିବେ, ଅଭିଯୋଗ କଣ ହଉଛି? ଅଭିଯୋଗ କଣ, ଆମର ଗୋଟେ ନାହାପୁର ଗ୍ରାମ ପଞ୍ଚାୟତ କଣ୍ଟାପଡ଼ା ବ୍ଲକରେ ସବୁଠାରୁ ଭଲ ଗ୍ରାମ ପଞ୍ଚାୟତ। ସେ ଗ୍ରାମ ପଞ୍ଚାୟତରେ ବିଧାୟକଙ୍କର ଗୋଟେ 1,00,000 ଟଙ୍କାର କାମ ହେଲେ ବି ଗୋଟେ ଫଳକ ମରା ଯାଇ ପାରୁଛି, କିନ୍ତୁ ଗ୍ରାମ ପଞ୍ଚାୟତରେ ଗୋଟେ ଏତେ ବଡ଼ କାମ ହଉଛି କି କଣ କାମ ହଉଛି କେହି ବି ଜାଣିପାରୁନାହାନ୍ତି। ଗୋଟେ କଲମ ଖୋଳା ହେଇଛି, ସେ କଲମ ଉପରେ କଣ ଆମେ ଶୁଣୁଛୁ 7,00,000 8,00,000 ଟଙ୍କା ଗୋଟେ ଛୋଟ ଘରଟାଇ କରୁଛନ୍ତି। ସେ ଘର କଣ ଲାଟ୍ରିନ୍ ଘର, କିଏ କହୁଛନ୍ତି, ଲୋକ କୁହନ୍ତି କମ୍ୟୁନିଟି ହଲ୍, କିଏ କହୁଛି ଭୋଗ ଘର, କିଏ କହୁଛି ଦୋକାନ ଘର ହବ। କିନ୍ତୁ ଏଠି ଗୋଟାଏ କଥା ହଉଛି କଣ ନା, ଏଠି ଜାଗା ସର୍ଟ। ଏଠି ଗୋଟେ ଦେଖନ୍ତୁ, ଗୋଟେ ସୋସାଇଟି ଅଫିସ ଅଛି, ତାପରେ ଗୋଟେ ପଞ୍ଚାୟତ ଅଫିସ ଅଛି। ଏ ଅଫିସରେ ଗୋଟେ ପତାକା ଉତ୍ତୋଳନ କରାଯାଏ, ବର୍ଷକୁ 3 ଥର ଏଠି ପତାକା ଉତ୍ତୋଳନ କରାଯାଏ। ସୋସାଇଟି ବାଲା ଆଉ ପଞ୍ଚାୟତ ବାଲାଙ୍କ ମାନେ ମଧ୍ୟରେ ବସିକି ଏଇଟା ପତାକା ଉତ୍ତୋଳନ କରାଯାଏ। ଏଇଟା ଗୋଟେ ନାହାପୁର ପଞ୍ଚାୟତ ଗୋଟେ ଶାନ୍ତିର ଗାଁ, ଶାନ୍ତିର ପଞ୍ଚାୟତ। ଏଠି କିନ୍ତୁ କୌଣସି କାମ ହଉଛି, ଯେତେବେଳେ ବ୍ଲକ ଲେବୁଲରେ ଯେକୌଣସି ଜିନିଷ ପଚରାକୁ ଏଠି କଣ କାମ ହଉଛି ବି ଲୋକ ବି ଜାଣିପାରୁନାହାନ୍ତି। ପଞ୍ଚାୟତ ଅଫିସ ନା ଏଠି ଗୋଦାମ ଘର, ଏଇଟା କିଛି ଆମେ ବୁଝିପାରୁନୁ। ଆମେ ନାହାପୁରର ବାସିନ୍ଦା ହେଇକି ବି ଜାଣିପାରୁନୁ। ମାନେ ଯୋଉଠି ନାହିଁ ସେଠି ଫଳକ ମାରିବା କଥା, କିନ୍ତୁ ଏଠି ଫଳକ ନାହିଁ। ଫଳକ ନାହିଁ। ଏଠି ଗୋଟେ ଆମର ସେପଟେ ଗୋଟେ କାମ ହଉଛି, ସେଇଟା ଲେଖା ହେଇଛି ଭୋଗ ମଣ୍ଡପ କି କମ୍ୟୁନିଟି ଘର ବୋଲି। ସେଠି ଲୋକ ଜାଣିଛନ୍ତି, ଫଳକ ବି ମରା ହେଇଛି। ମାସେ ପୂର୍ବରୁ ଫଳକ ମରା ହେଇଛି, ଏଠି କିନ୍ତୁ ଫଳକ ନାହିଁ। ଫଳକ ନାହିଁ ମାନେ ତାମାନେ ଜାଣୁଛନ୍ତି ଚଞ୍ଚକତା କରି ଏଠି କିଛି ହଡପ କରିବା ପାଇଁ ଚାହୁଁଛନ୍ତି। ପିଓଙ୍କର କିଛି ରହୁଛି, ପିଓଙ୍କୁ ପଚରା ହେଲା ପରେ ପିଓ କହୁଛନ୍ତି ମୁଁ ଜାଣିନି, ଜେଇ ଜାଣିଛି। ଜେଇ କହୁଛନ୍ତି ମୁଁ ଜାଣିନି, ପିଓ ଜାଣିଛି। ତାହେଲେ ଏଠି କିଏ ଜାଣିଛି ଆମେ ଜାଣିପାରୁନୁ। ଆଗାମୀ ଦିନରେ ଆମେ କଣ୍ଟାପଡ଼ା ବ୍ଲକ ଏଇ କେସ୍ ନେଇ ଘେରାଉ କରିବୁ। ଏ କଥା ଆମର ଚର୍ଚ୍ଚା ଜୋର ହବ। ନାହାପୁର ପଞ୍ଚାୟତ ଏତେ ବଡ ଦୁର୍ନୀତି କାମ ହଉଛି, ଆମେ ଜାଣିପାରୁନଥିଲୁ ଆଉ ଜାଣି ବି ପାରୁନୁ। ଆପଣ କହିବା କଥା କଂଗ୍ରେସ ତରଫରୁ ଘେରାଉ କରାଯିବ। 100%। ସନ୍ତୋଷ ପ୍ରଧାନ, ନାହାଳପୁର ସେବା ସମବାୟ ସମିତିର ହଉଛି ସଭାପତି। କଣ କହିବେ, କଣ ଅଭିଯୋଗ? କହିବି କଣ, ଆମର ଯେକୌଣସି କାମ ହୁଏ ଆମର ନାହାଳପୁର ସୋସାଇଟି ଏବଂ ନାହାଳପୁର ପଞ୍ଚାୟତ ଗୋଟେ ମିଳିତ ଜାଗା। ଆମର ଜାଗାରେ ବି ଆମର ହଉଛି 14 ଡିସିମିଲ୍ ଜାଗାରେ 6 ଡିସିମିଲ୍ ହଉଛି ସୋସାଇଟିର ଆଉ 8 ଡିସିମିଲ୍ ହଉଛି ପଞ୍ଚାୟତର। କିନ୍ତୁ ଯେକୌଣସି ଫଙ୍କସନ ହଉ, ଯାହା ହଉ, ପଞ୍ଚାୟତ ଆଉ ସୋସାଇଟି ଭିତରେ ମିଳିତ ଭାବରେ କଥା ମାନେ ସମନ୍ୱୟ ରଖିକି ଆମର ହୁଏ। ପତାକା ଉତ୍ତୋଳନ ଏଠି ବି ହୁଏ। ଆମର ଜାନୁଆରୀ 26 ହଉ, ଅଗଷ୍ଟ 15 ହଉ, ଆମର ସ୍ୱାଧୀନତା ଦିବସ ହଉ, ଏଠି ଏଇ ଜାଗାରେ ହୁଏ। ଆମେ ଦେଖିବାକୁ ମିଳିଲା ଯେ ଏଠି ଖୋଳା ହେଇଛି, ଅଥଚ ସୋସାଇଟିର ସଭାପତି ହିସାବରେ ମତେ ଜଣାଯାଇନି କି ସମ୍ପାଦକଙ୍କୁ ଜଣାଯାଇନି। এটা ବହୁତ ଦୁଃଖର କଥା। ତାପରେ ଏଠି ଯୋଉ କଣ କନଷ୍ଟ୍ରକ୍ସନ ହଉଛି, ଏଠି ଫଳକ ନାହିଁ। ଯେକୌଣସି ଗୋଟେ କାମ ହେଲେ ବର୍ତ୍ତମାନ ମାସକ ଆଗରୁ ମରା ହଉଛି, 15 ଦିନ ଆଗରୁ ଫଳକ ମରା ହଉଛି, କିନ୍ତୁ ଏଠି ଫଳକ ନାହିଁ। ବିନା ଫଳକରେ ବର୍ତ୍ତମାନ ପିଓ ଆଉ ଜେଇ କେମିତି ଏଠି କାମ କରୁଛନ୍ତି? ଏ ପୁଣି ହଉଛି ପଞ୍ଚାୟତର ହେଡକ୍ୱାର୍ଟର। ଯଦି ଏ ଜାଗାରେ ଏକ କାମ ହଉଛି, ତାହେଲେ ଗାଁରେ କଣ ନ ହଉଥିବ? ତେଣୁକରି ଏହା ଚଞ୍ଚକତା କରି କରାଯାଉଛି। ଆଉ ଏଥିରୁ ଜଣାପଡୁଛି ଯେ ଯେତିକି ଗୋଟିଏ ପିଲର ଖୋଳା ହେଇଛି, 7-8 ଲକ୍ଷ ଟଙ୍କାର ପ୍ରୋଜେକ୍ଟ, ଇଏ ଗୋଟେ ପାଇଖାନା ଭଳିଆ ଲାଗୁଛି। ତେଣୁକରି ମୁଁ ଏଇଟା ଦାବି କରୁଛି, ଏଇଟା ତୁରନ୍ତ ଏହାପରେ ନିଷ୍ପତ୍ତି ନିଅନ୍ତୁ ଏବଂ ଏହାପରେ ପୁନର୍ବିଚାର କରିକି ବର୍ତ୍ତମାନ ଘର କଣ ହଉଛି ଫଳକ ତୁରନ୍ତ ମାରନ୍ତୁ, ଏହାପରେ ଇନଭେଷ୍ଟିଗେସନ କରାଯାଉ। ଆଚ୍ଛା, ଏ ବାବଦରେ କାହାକୁ ଜଣେଇଛନ୍ତି? ଏ ବିଭାଗୀୟ ଅଧିକାରୀ ପିଓଙ୍କୁ ପଚାରିଲେ, ପିଓ କହିଲେ ଆପଣ ଜେଇଙ୍କୁ ପଚାରନ୍ତୁ। ଜେଇଙ୍କୁ ପଚାରିଲେ, ମୁଁ ଜେଇ କହିଲେ ଫଳକ ମରାଇ ନାହିଁ, କଣ କାମ ସରିନାହିଁ, ଭିତରେ ମାରିଦେବୁ ଆଉ। ମାନେ ଗୋଟେ ଦାୟିତ୍ୱହୀନ ମନ୍ତବ୍ୟ ଦେଇଛନ୍ତି ଯେ କି ଜେଇ ମ୍ୟାଡମ। ତାପରେ ପିଓଙ୍କୁ ଫୋନ କଲେ, ପିଓ ଆଉ ଉଠଉନାହାନ୍ତି। ତା ଜଣାପଡୁଛି ଏଇଟା ଚଞ୍ଚକତା କରି ଏଇଟା ପଇସା ଖାଇବାର ଗୋଟେ ମସୁଦା।